ଚିନ୍ତା ବଢ଼ାଇଲାଣି ରାଜଧାନୀ। ବ୍ରହ୍ମପୁର ପରେ ଭୁବନେଶ୍ୱରରୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସ୍ମାର୍ଟ ସିଟିରେ ମାଡ଼ି ଚାଲିଲାଣି କରୋନା। ଆଜି 60 ପଜିଟିଭ ଚିହ୍ନଟ ପରେ ଚିନ୍ତା ବଢ଼ିଛି। ସବୁଠାରୁ ବଡ଼ କଥା ହେଲା ସ୍ଥାନୀୟ ସଂକ୍ରମଣ ବଢ଼ିବାର ଲାଗିଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ 40 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ 20 ଲୋକାଲ କେସ୍ ଭିତରୁ ଭୀମଟାଙ୍ଗି, ଜାଗମରା, ବମିଖାଲ, ନୟାପଲ୍ଲି, IRC ଭିଲେଜ, ସାଲିଆସାହି, ସମ୍ ହସ୍ପିଟାଲ ନିକଟ ଶ୍ୟାମପୁର, ଘାଟିକିଆରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ନୟାପଲ୍ଲୀ, ବେହେରାସାହି, ସାଲିଆସାହି, ଶ୍ରୀରାମନଗର, କେନ୍ଦ୍ରୀୟ ସରକାରୀ ହସ୍ପିଟାଲର ଜଣେ ପୁରୁଷ କର୍ମଚାରୀ, ପଟିଆ ରେଲୱେ ଷ୍ଟେସନ ନିକଟରୁ ଜଣେ, ଟ୍ୟାକ୍ସି ଡ୍ରାଇଭର, ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିର ଜଣେ, ଜୟଦେବ ବିହାରରୁ 2 ଜଣ, ସାଲିଆସାହି ନିରଙ୍କାରୀ ନଗରରୁ 2 ଜଣ ଓ ଏକ ସରକାରୀ ହସ୍ପିଟାଲର 3 ଜଣ ପୁରୁଷ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟ 40 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଆଜି 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କଟକ ମହାନଗର ଅଞ୍ଚଳରୁ ନୂଆ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। 5 ଜଣ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ସେହିପରି 23 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ .ଇନ୍।